हाँ ना ना कुआ তুমি কোন করছো কি তুমি মো ফোন কোন ପାଇଁ ରିସିଭ କରୁନ ସରି ବେବି ସେଠି ଗୋଟେ ସାଙ୍ଗର ମ୍ୟାରେଜ ପାର୍ଟିରେ ଆସିଥିଲି ତ ମୁଁ ଦେଖିନି। ଓହୋ ସାଙ୍ଗର ମ୍ୟାରେଜ ପାର୍ଟିରେ ଯାଇଛ ଝିଅ ଦେଖୁଥିବ ନା ତମକୁ କଣ ମୋ କଥା ଆଉ ମନେ ପଡିବ କି ତମେ ବି ଲାଷ୍ଟକୁ କେମିତି ସନ୍ଦେହ କରିବ ଆଁ ମୁଁ ତମ ଛଡା ଆଉ କାହାକୁ ଅନେଇ ପାରିବି ତମେ ଗୁନୁରୁଟା ମୁଁ ତମକୁ କେତେ ଭଲ ପାଏ ଜାଣିଛ ଆଇ ଲଭ୍ ୟୁ। ଆଇ ଲଭ୍ ୟୁ ତମେ तू तो गया बेटे। ତମେ ଏଠି କଣ କରୁଛ ମୁଁ ଏବେ କହୁନଥିଲି ଯୋଉ ସାଙ୍ଗର ମ୍ୟାରେଜ ପାର୍ଟିରେ ଆସିଛି ବୋଲି। ସାଙ୍ଗର ମ୍ୟାରେଜ ପାର୍ଟି କ୍ୟାଟରିଂ ଗେଟ୍ ଉପରେ ଇଏ ବା ସେ ସାଙ୍ଗ କହିଲା ତାଙ୍କ କ୍ୟାଟରିଂ ବାଲା ଗୋଟେ କମ୍ ଥିଲା ତ କହିଲା ସାଙ୍ଗ ହେଇକି ଏତିକି ସାଙ୍ଗର ହେଲ୍ପ କରିବୁନି ସେଥିପାଇଁ କ୍ୟାଟରିଂ ଏଟା କରିଦେଇଛି ଆଉ। अरे हे तू जोटी देखिलु टोकी सेठी गलु लाखिरे हे सेपटे मालिकर काम ठीक ठाक हेनी मालिक गे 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 होउछ तो गांडी मतानी सेतिकी थाउ सेपटे भात लागिने दबुआ ମୁଁ ଚିକେନ ଫିକେନ ପାର୍ସଲ କରି ଦଉଛି ଆମ ଘରକୁ ନେଇଯାଅ ହେଲା। ଏ ଚିକେନ ଦେଇକି ତମେ ମତେ ପଟେଇବାକୁ ଚାହୁଛ